ରାଜ୍ୟରେ ବିପଦରେ ଗଜରାତ। କୁଲଡିହାରେ କଣ ଲୁଚାଇବାକୁ ଚାହୁଁଛନ୍ତି ସରକାର? ଛ ବର୍ଷ ହେଲା କାହିଁକି ହେଉନି ହାତୀ ଗଣନା? ରାଜ୍ୟରେ ହାତୀଙ୍କୁ ସୁରକ୍ଷା ଦେବାରେ ଫେଲ ରାଜ୍ୟ ସରକାର। ଏପଟେ ବଢ଼ି ଚାଲିଛି ହାତୀଙ୍କ ମୃତ୍ୟୁ, ସେପଟେ କୁଲଡିହାରେ ବନ ବିଭାଗ ହାତୀ ଗଣନା ନକରି ଚୁପ୍ ରହିବା ସୃଷ୍ଟି କରିଛି ସନ୍ଦେହ। 2017 କୁଲଡିହାରେ ଶେଷ ଥର ପାଇଁ ହାତୀ ଗଣନା ହୋଇଥିଲା, ସେତେବେଳେ ହାତୀ ସଂଖ୍ୟା ଥିଲା 97। ନିୟମ ଅନୁସାରେ ପ୍ରତି 2 ବର୍ଷରେ ଥରେ ହାତୀ ଗଣନାର ନିୟମ ରହିଛି, ମାତ୍ର 6 ବର୍ଷ ହେବ ଏଠାରେ ହାତୀ ଗଣନା ହୋଇନି। କୁଲଡିହା ଇକୋ ସେନ୍ସିଟିଭ ଜୋନ୍ ଭିତରେ ଅବାଧ ଜନବସତି, ଚୋରା ପଥର ଖାଦାନ, କାଠ ମାଫିଆ ଓ ଶିକାରୀଙ୍କ ପ୍ରାଦୁର୍ଭାବ ଯୋଗୁଁ ନଷ୍ଟ ହେବାକୁ ବସିଲାଣି ହାତୀଙ୍କ ଚଲାପଥ। ଅସୁରକ୍ଷିତ କୁଲଡିହା ଅଭୟାରଣ୍ୟ, ବିପଦରେ ଗଜରାତ ଜୀବଜନ୍ତୁ। ପୂର୍ବତନ ରେଞ୍ଜର ଅନନ୍ତ କୁମାର ଜେନା ନୀଳଗିରି କୁଲଡିହା ରେଞ୍ଜରେ ଥିଲାବେଳେ ତାଙ୍କ କାର୍ଯ୍ୟକାଳ ମଧ୍ୟରେ 6ରୁ ଉର୍ଦ୍ଧ୍ୱ ହାତୀଙ୍କ ମୃତ୍ୟୁ ହୋଇଛି, କିନ୍ତୁ ନା ଏହାର ତଦନ୍ତ ହୋଇଛି ନା ହୋଇଛି ଆକ୍ସନ। ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଦେଖାଯିବ, ଜଙ୍ଗଲ ଛାଡ଼ିକି ବର୍ତ୍ତମାନ ଜନବସତି ମୁହାଁ ହେଉଛନ୍ତି ହାତୀ, ଏବଂ ଏହାର କାରଣ ମଧ୍ୟ ଅନେକ ଅଛି, ଏବଂ ଅବାଧ ଜୀବଜନ୍ତୁ ଶିକାର ହେଉଛନ୍ତି, ଅନେକ ସମୟରେ ମଧ୍ୟ ଧରା ପଡ଼ୁଛନ୍ତି, କିନ୍ତୁ ସଠିକ୍ ରୂପରେ ଏକ କାର୍ଯ୍ୟକାରୀ କରାଯାଉନି। କିନ୍ତୁ ଯଦି ସ୍ୱତନ୍ତ୍ର ଗୋଟେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଆନ୍ତା, ଏବଂ କେତେ ପରିମାଣରେ ହାତୀ ଅଛନ୍ତି ଏବଂ ବହୁତ ଗୁଡ଼ା କରିଡ଼ର ମଧ୍ୟ ଅଛି, ଏହାକୁ ବହୁ ପରିମାଣରେ ସମାଧାନ ହୋଇପାରନ୍ତା। ପାହାଡ଼ ଜଙ୍ଗଲରେ ହାତୀ ରହିବାର ସ୍ଥାନ, କିନ୍ତୁ ଉକ୍ତ ସ୍ଥାନରେ ପଥର ମାଫିଆ, କାଠ ମାଫିଆଙ୍କର ପ୍ରାଦୁର୍ଭାବ ପାଇଁ ଆଜି ଜଙ୍ଗଲ ଖାଲି ହାତୀ ନୁହେଁ, ପଶୁଜନ୍ତୁ ମଧ୍ୟ ଗାଁ ଗଣ୍ଡାରେ ପଶୁଛନ୍ତି। ଅଳ୍ପ ସଂଖ୍ୟକ ବନ କର୍ମଚାରୀ ଏବଂ ପାଟ୍ରୋଲିଂ ଅଭାବରୁ କୁଲଡିହାରେ ବଢ଼ୁଛି ଶିକାରୀଙ୍କ ପ୍ରାଦୁର୍ଭାବ। ଏହାଛଡ଼ା ଜଙ୍ଗଲରେ ଖାଦ୍ୟ ଓ ବାସସ୍ଥାନ ଅଭାବରୁ ଗାଁ ମୁହାଁ ହାତୀ ପଲ। ଅଧିକାଂଶ ସ୍ଥାନରେ ଟ୍ରେନ୍ସ ଏବଂ ସୋଲାର ଫନେନ୍ସିଂ ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେବା ଯୋଗୁଁ ହାତୀ ପଲ ଅବାଧରେ ଜନବସତିରେ ପଶିଯାଉଛନ୍ତି, ଫଳରେ ହାତୀ ମଣିଷ ଲଢ଼େଇ ହେଉଛି। କେତେବେଳେ ହାତୀର ଜୀବନ ଯାଉଛି ତ ଆଉ କେତେବେଳେ ମଣିଷର। ହାତୀ କରିଡ଼ର କଥା ଯେଉଁ ସରକାର ଘୋଷଣା କରିଛନ୍ତି, ଏଇଟା କାଗଜପତ୍ରରେ ଅଛି, କିନ୍ତୁ ବାସ୍ତବରେ ହାତୀ କରିଡ଼ର ପାଇଁ ଯାହା ଯୋଜନା ନେବା କଥା ଆମେ ଜାଣିବା ଭିତରେ କିଛି ନାହିଁ। ଗୋଟେ ସମୟରେ ଯେତେବେଳେ ହଠାତ୍ ଏଇଟାକୁ ଡିକ୍ଲେରେସନ୍ କଲେ, ସୋଲାର ଫିକ୍ସିଂ କଲେ, ସେ ସୋଲାରଟି ଯେଉଁ ମେସିନ୍ଟି ପୋଡ଼ିଗଲା, ତାପରେ ସମ୍ପୂର୍ଣ୍ଣ ଭାବରେ ତା'ର ଆଉ ଗନ୍ଧ ବାସନା କିଛି ନାହିଁ। ଡ୍ରେନ୍ ମଧ୍ୟ ସେଇଭଳିଆ, ଡ୍ରେନ୍ ଖୋଳିଦେଲେ ସେ ଡ୍ରେନ୍ ସେଇ ବର୍ଷ ହିଁ ପୋତିଗଲା, ଏବଂ ତାପରେ କିଛି ବ୍ୟବସ୍ଥା ନାହିଁ। ଏଇଟା ଖାଲି ଗୋଟେ ଧର୍ମକୁ ଆଖିଠାର ଭଳିଆ ହେଇଛି। ତେବେ ଏଇ ବର୍ଷ ଭିତରେ ହାତୀ 6ଟା 7ଟା ହାତୀ ମରିଗଲେଣି, ଏବଂ ତା'ର ତଦନ୍ତ ହେଉନି, ହାତୀ ଗଣନା କରାଯାଉନି, ପ୍ରଶାସନିକ ପାଖରେ ମେନ୍ ପାୱାର ନାହିଁ, କେହି ନାହାନ୍ତି ଏଠି ଜଗିବା ପାଇଁ ଜଙ୍ଗଲକୁ। ତେଣୁ ଏଇ ଯେଉଁ ଅବ୍ୟବସ୍ଥା ରହିଛୁ, ତେଣୁ ସରକାର ଏ ନୀଳଗିରି ହାତୀ କରିଡ଼ରକୁ, ଜଙ୍ଗଲକୁ ମଧ୍ୟ ସୁରକ୍ଷିତ ରଖିବା ପାଇଁ ପଦକ୍ଷେପ ନେବା ଦରକାର। ଗତ 12 ବର୍ଷରେ ରାଜ୍ୟରେ ସମୁଦାୟ 954 ହାତୀଙ୍କର ମୃତ୍ୟୁ ହୋଇଥିବା ବେଳେ 204 ହାତୀଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। 2019ରୁ 2022 ମଧ୍ୟରେ ରାଜ୍ୟରେ ମୋଟ 245 ହାତୀଙ୍କର ମୃତ୍ୟୁ ହୋଇଥିବା ବେଳେ ଢେଙ୍କାନାଳ ଜିଲ୍ଲାରେ ସର୍ବାଧିକ 36 ହାତୀଙ୍କ ପ୍ରାଣ ଯାଇଛି। ହାତୀ ବଂଶକୁ ସୁରକ୍ଷା ଦେବାରେ ବିଫଳ ରାଜ୍ୟ ସରକାର। ଏ ସମ୍ପର୍କିତ ଆଗତ ଏକାଧିକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ସରକାରଙ୍କୁ କଡ଼ା ଟିପ୍ପଣୀ ଶୁଣାଇ ଦେଇଛନ୍ତି ହାଇକୋର୍ଟ। ସେପ୍ଟେମ୍ବର 11ରେ ହାଜର ହେବାକୁ ସରକାରଙ୍କ ଜଏଣ୍ଟ ଟାସ୍କଫୋର୍ସ ଟିମ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ବଡ଼ ପ୍ରଶ୍ନ, ହାତୀଙ୍କ ସୁରକ୍ଷା ସରକାରଙ୍କ ଦାୟିତ୍ୱ ନୁହେଁ କି? ଉତ୍ତର ଦାୟିତ୍ୱ ନେବ କିଏ? ବାଲେଶ୍ୱର ନୀଳଗିରିରୁ ପ୍ରିୟନାଥ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।